ମୁଁ ସୁଧ କରିବାକୁ ଆଇଛି ଟିକେ ପଇସା ପତ୍ର ଆଜି ଆହୁରି 5-10 ଟଙ୍କା ଅଧିକା ଦେଇଦେବୁ। ଏ ମାଛର କହୁଛନ୍ତି ରକ୍ତ ଯାଇନି। ଲାଇଭ୍ ଦେଖନ୍ତୁ ମାଛ। ହଁ ମାଛର ରକ୍ତ ଇଏ ମାଛର ରକ୍ତ ଯାଏ ରକ୍ତ ଯାଇନି। ଇଏ ମାନେ ସମୁଦ୍ରର କେତେ ତଟକା ମାଛ ଆପଣ ଜାଣିପାରୁଥିବେ। ପଚା ମାଛ ପରା ପଚା ମାଛ ବଥା କିଛି ମାଛଟା ହଉଛି ଶିଳାଟା ଏ ଶିଳାଟା ହଉଛି 60 ଟଙ୍କା ବୁଝିଲୁ। 50 ଟଙ୍କା କିଲେ ଚାଲିବ। ଏଇ ମାଛଟା ନରିମି ହେଇଛି ଟିକେ 40 ଟା କେତେ? 40 ଏ 60 50 60 ନବୁ ନା ବୁଢୀ go 35 ବବୁଲି ଟିକେ ନାହିଁ ଟିକେ ବୋଲି କରବ ନା रे हाड बच्चे ले किलो आ किलो ସେ ପୁରା ଇଏ ନେବେ। ଆମେ କିଲେ? ଇଏ ଛୁଆ ସବୁ हो दे ଏନା ଏ ମାଛ ଭଲ ହବ ତ माछ सब ठीक ମୁଁ ସୁଧ କରିବାକୁ ଆଇଛି ଟିକେ ପଇସା ପତ୍ର ଆଜି ଆହୁରି 5-10 ଟଙ୍କା ଅଧିକା ଦେଇଦେବୁ। ପଇସା ନାହିଁ ମୋ ମନଉଛୁ ତୁ ଇଏ କାମ ଦୁନିଆ ସବୁ ପଇସା ଦିନେ ଦେବ ଗୋଟେ ହାତକୁ ଆସିନେ ତମେ କେତେ ନେବ?